नमस्कार आज आपनको सेपटे खाइबाटा एत मन मगेलु एत बेकार एत टेस्टलेस कहीं खाई सब पकईक आसली जगन्नाथ सांगने आशा गोटे बहुत भल थे मुझे बहुत भलरे अच्छी मुझे भुवनेश्वर टी आसी बड़ मौसीर घटी तो आज समस्त मिसिकी जाऊँ चिलिका बुलायापी तो चलतु जा नमस्कार आज आपनको अच्छी आई बोरो ब्रो आई ब्रो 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 आई तो देखी ई मुह सारे के लगी एबे हमें पाखापाखि पहुँची गलुनी तो चलतु चलतु एबे आमे चिलिका बालुगांठी अच्छु जाऊँ खाइबू चिलिका ढाबा समस्त जानते हे आ खाइबा पढ़ू आसंते आसंते आपण मैंने भी समस्ते खाइबे मिसिकी सब खाइबे आसंते जल्दी एपट सब आस बस खाइबा भी ऑर्डर दे खाइबा आसिले खाइबा कथा सलाड आसीगला केमती लगुच नंबर
ଖାଇବା ଆସିଗଲା। ସେପଟେ ଖାଇବାଟା ଏତେ ମନରେ ମଗେଇଥିଲୁ, ଏତେ ବେକାର, ଏତେ ଟେଷ୍ଟଲେସ୍, କେହି ଖାଇଲେନି, ସବୁଦିନ ପକେଇକି ଆସିଲୁ। ତ ଏବେ ଆଉ ଗୋଟେ ଦେଖିବା କେଉଁଠି ଯିବା ଖାଇବାକୁ। ସେଠି ଯେଉଁ ପ୍ରନ୍ ପକୋଡ଼ା ସେଇଟା ସବୁ ଭଲ ଲାଗିଲା, ଚିକେନ୍ ପକୋଡ଼ା, ପ୍ରନ୍ ପକୋଡ଼ା, ବଟ୍ ମିଲ୍ସଟା ବହୁତ ବେକାର ଥିଲା। ସେଠି ଭଲ ଲାଗିଲାନି। ଆମେ ଆସିକି ଚିଲିକାଠି ଅଛୁ। ପିଲାଟା ଆଇସ୍କ୍ରିମ୍ ଖାଇକି ମୁଁ ଆଉ କ'ଣ କରିଛି। ତୁ ଖାଇଦେ। ଖରାରେ ବୁଲାବୁଲି ବାପରେ ଅବସ୍ଥା ପୁରା ଖରାପ ହେଇଗଲାନି। ଝାଳରେ ଦେଖିପାରୁଥିବେ ସମସ୍ତେ ଆପଣମାନେ। ସେପଟେ ଅଛନ୍ତି, ସେଇପଟେ ଅଛନ୍ତି ମାଉସୀ, ପୁପୁଲ ଅଛନ୍ତି। ଆମେ ଏଇଠିକି ଦିଦି ମୁଁ ଏପଟକୁ ଟିକେ ଆସିଛୁ ଫଟୋ ଆଉ ଭିଡ଼ିଓ କିଛି କରିବାକୁ ରିଲ୍ସ। ତ ବାପରେ କେତେ ଗରମ, ଜାଗାଟା କିନ୍ତୁ ଭଲ ଲାଗୁଛି। ମୁଁ କେବେ ଆସିନଥିଲି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ଏଇ ଗେଣ୍ଡୁ ଏଇ ପିଲାଟାକୁ ସେତେବେଳୁ କହିଲିଣି ମୋର ଗୋଟେ ଦିଟା ରିଲ୍ସ କରିଦେ, ସେ ବିଲକୁଲ ବି ଶୁଣୁନି। ଏଇଟା କରିବା ସେଇଟା କରେ, ଏଇଟା କରେ ସେଟା କରେ, ଏମିତି କରିକା ସେ କରିଦେଉନି ମୋ ପାଇଁ। ଏଇ ଭିତରେ ଯା, ପାଣି ଉପରକୁ ଯା। ଚାଲୁନୁ ଯିବା। ଏଇଠି ଭଲ ରିଲ୍ସଟା ହବ ହେଲା। ସେଇଆ ତ ଡର ଲାଗୁଛି, ଏଇଥିରେ ଚାଲିବାକୁ ଡର ଲାଗୁଛି। ହଉ ଏ ମତେ ଖାଲି ସବୁ ବ୍ଲାକ୍ ଖାଲି ଦେଖାଯାଉଛି, ପଛକୁ ଆଉ ଯାଆନି। ହଁ ଏଇ ଯାହାହେଲେ ବି ପାଣିଟା କେତେ ଗଭୀର ହେଇଥିବ, ମତେ ଭାରି ଡର ଲାଗେ ଏଇ ଉପରକୁ ଆସିବାକୁ। ପାର୍କରେ ବି ଆମର ଯେଉଁ ସେମିତି ଅଛି, ସେପଟକୁ କିଛି ଆସୁନି। ସେ କିନ୍ତୁ ଅନେଇକି ଅଛନ୍ତି ସବୁ। ସରିଲା, ଯାଉଛୁ ଏବେ ସେମାନଙ୍କ ପାଖକୁ। ସେପଟେ ହେଇକି ରିଲ୍ସ ବଗେରା ଯାହା କରିବା କଥା କରିବୁ। ତାପରେ ଜଲ୍ଦି ଘରକୁ ପୁଣି ଯିବା। ଖରା ଯେଉଁ ଭଳିଆ ହେଉଛି, ବେଶୀ ବି କେହି ଗହଳି ନାହାନ୍ତି। ବାପରେ ଖରା। ଖାନା ପିଲା ତ କିଛି ଭଲରେ ହେଇପାରିଲାନି, ବାସ୍ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ, ସେତିକିରେ ଶେଷ। ତ ମୁଁ ଆସିଛି ଏଇଠି, କି ଝାଳ ହେଇଛି। ଯାଉଛୁ, ଯିବୁ ରିଟର୍ନ କରିବୁ। ବାଟରୁ ଖାଲି କଙ୍କଡ଼ା ଟିକେ ନେବାର ଅଛି। ଚିଲିକା ଆସିକି ବାଲୁଗାଁ ଆସିକି କଙ୍କଡ଼ା ନେଲେ ହବ କି? ହବନି ତ ନବୁ। ଘରକୁ ଏବେ ରିଟର୍ନ କରିବୁ। ଆମ୍ବ ଗୁଡ଼ା ସବୁ କେମିତିଆ? ହଁ ବା,
ए उठले दीदी आंब झुड़ी पछड़े पूरा लुचि जाइछि को पड़िला आसला आंब लेके आसला ठीक अच्छे अपन मिठी पे मैडम आसिले आंब धरी केते आंब आनिल एई आंब अन्नू खाइबा सेई आंब ସେଇଟା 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 ହଁ ଆନୁ ଗୋଟେ କାଟିକି ଆନୁ ଖାଆନ୍ତେ କାଟିକି ଆଣ ହଉ ସେ ଆମ୍ବ ନେଇକି ଆସୁ ଆମେ ଜଲ୍ଦି ଜଲ୍ଦି ପୁଣି ଘରକୁ ଯିବା ଆଗରୁ ବି ବହୁତ ଆମ୍ବ ଏଠି ସେଠି ବିକା ହେଉଛି ଆମ୍ବ ଏପଟ ସେଠି ଭରପୁର ବିକା ହେଉଛି ହଉ ଆମେ ଜଲ୍ଦି ଜଲ୍ଦି ଘରକୁ ଯିବା ଭାରି ଜୋରେ ହାଲିଆ ଲାଗିଲାଣି ବହୁତ ଜୋରେ ବହୁତ